ନମସ୍କାର, ମୁଁ ପ୍ରିୟା। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ମୋ ଲଭ୍ ଷ୍ଟୋରି ତାପରେ କ'ଣ ହେଲା। ସେଦିନର ଘଟଣା ପରେ ମୁଁ ଆଉ ତାକୁ ଚାହିଁପାରିଲି ନାହିଁ, କାହିଁକି ନା ମୋତେ ଭାରି ଲାଜ ଲାଗୁଥିଲା। ସେ ବି ମୋ ସହ କଥା ହୋଇପାରୁନଥିଲା, କାହିଁକି ନା ତାକୁ ବି ଲାଜ ଲାଗୁଥିଲା। କାହିଁକି କାହାକୁ କିଛି କହିପାରୁନଥିଲୁ। ଏମିତି 2 ମାସ ବିତିଗଲା। ସ୍କୁଲର ପିକନିକ୍ ଠିକ୍ ହେଲା। ହେଲେ ମମ୍ମି ମୋତେ ଯିବା ପାଇଁ ମନା କରୁଥିଲେ। ମୁଁ କହିଲି, ରାଜେଶ ଯାଉଛି। ଡାଡି କହିଲେ, ରାଜେଶ ଯାଉଛି ଯଦି ସେ ଯାଉ। ବହୁତ କଷ୍ଟରେ ମମ୍ମି ରାଜି ହେଲେ ଆଉ ପିକନିକ୍ ଟାଇମ୍ ଆସିଲା। ସମସ୍ତେ ବସ୍ରେ ବସି ଯାଇଥିଲେ। ମୋର ଟିକେ ଲେଟ୍ ହୋଇଯାଇଥିଲା। ମୁଁ ପହଞ୍ଚିଲା ବେଳକୁ ବସ୍ ଫିଲଅପ୍ ହୋଇଯାଇଥିଲା। ମୁଁ ଭାବିଲି ଆଉ ଜାଗା ନଥିବ। ହେଲେ ରାଜେଶ ମୁଁ ଯାଉଛି ବୋଲି ଜାଣିଥିଲା। ସେ ତା ପାଖରେ ସିଟ୍ ମୋ ପାଇଁ ରଖିଥିଲା। ମୁଁ ବସ୍ରେ ଚଢ଼ିଲା ବେଳେ ସେ ମୋତେ ତା ପାଖକୁ ଯିବା ପାଇଁ ଆଖିରେ ଇସାରା କଲା। ମୁଁ ଜାଣିପାରିଲି ଆଉ ଯାଇକି ତା ପାଖରେ ବସିପଡ଼ିଲି। ତାପରେ 5 ମିନିଟ୍ ପରେ ବସ୍ ସ୍କୁଲ ଛାଡ଼ିଦେଲା। ରାଜେଶ ମୁହଁ ତଳକୁ କରି ବସିଥାଏ। ମୁଁ ବି ଝରକା ପଟେକୁ ଚାହିଁ ରହିଥାଏ। ସେଦିନର କଥା। ହେଲେ ରାସ୍ତା ଖରାପ ଯୋଗୁଁ ତାର ହାତ ମୋ ହାତରେ ଘାସି ହୋଇଯାଉଥିଲା। ସେହି ସମୟରେ ମୋ ଦେହରେ କିଛି ଶିହରଣ ଖେଳିଯାଉଥିଲା। 2 କିଲୋମିଟର ଗଲାପରେ ମୋତେ ନିଦ ହୋଇଯାଇଥିଲା, କିନ୍ତୁ ରାଜେଶକୁ ନିଦ ହୋଇନଥିଲା। ସେ ଚୋରା କ'ଣ କରିଛି ନା ମୋର ପଛାପଟେ ତାର ହାତକୁ ନେଇ ମୋର ଦୁଧକୁ ଚିପୁଛି, ଦୁଧର ଭୁଣ୍ଡିକୁ ଡଳୁଛି। ହଠାତ୍ ମୋର ନିଦ ଭାଙ୍ଗିଗଲା ବେଳକୁ ସେ ଚିପିବାରେ ଲାଗିଛି। ମୁଁ ଆଉ କିଛି କହିପାରିଲି ନାହିଁ, କାହିଁକିନା ମୁଁ ତାଠାରୁ ଆଗରୁ ଚିପା ଖାଇଛି। ମୋତେ ଟିକେ ଭଲ ଲାଗୁଥିଲା, ହେଲେ ଟିକେ କଷ୍ଟ ହେଉଥିଲା, କାହିଁକିନା ମୋର ଦୁଧ ଦୁଇଟା 20 ସାଇଜ୍ରୁ 28 ସାଇଜ୍ ହୋଇଯାଇଥିଲା। କଥା ଅଛି, ପୁଅ ପିଲାଙ୍କ ହାତ ଦୁଧରେ ବାଜିଲେ ଦୁଧ ବଡ଼ ହୋଇଯାଏ। ରାଜେଶ ମୋ କାନରେ କହିଲା, ଭଲ ଲାଗୁଛି? ମୁଁ ରାଜେଶକୁ କହିଲି, ମୋ ବ୍ରାର ହୁକା ଖୋଲିଦିଅ। ସେ ମୋ ବ୍ରାର ହୁକା ଖୋଲିଦେଲା। ମୋତେ ଟିକେ ଫ୍ରି ଲାଗିଲା। ମୁଁ କହିଲି, ଏଥର ଚିପ। ସେ ମୋର ଧନପଟା ଦୁଧକୁ ଚିପିବାରେ ଲାଗିଲା। ଦୁଧର ଭୁଣ୍ଡିକୁ ବି ଡାଳିବାରେ ଲାଗିଲା। ମଝିରେ ମଝିରେ ମୋର ପ୍ୟାଣ୍ଟି ଭିତରେ ହାତ ପୁରାଇ ଶାଳା ଶାଳା କଲା। ମୁଁ ଆଉ ସମ୍ଭାଳି ପାରୁନଥାଏ। ମୁଁ ରାଜେଶକୁ କହିଲି, କିଛି ଗୋଟେ କର, ମୁଁ କଣ୍ଟ୍ରୋଲ କରିପାରୁନି। ସେ କହିଲା, ପିକନିକ୍ ସ୍ପଟରେ ପହଞ୍ଚିଲେ ଯାହା ବ୍ୟବସ୍ଥା କରିବା। ଏମିତି ସେ 2 ଘଣ୍ଟା କଲା। ମୋର ଦୁଧକୁ ଚିପୁଥାଏ, ମୋତେ ବି ଭଲ ଲାଗୁଥାଏ। ତାପରେ ପିକନିକ୍ ସ୍ପଟରେ ପହଞ୍ଚିଲେ ଆଉ ମୁଁ ଦେଖିଲା ବେଳକୁ ମୋର ବ୍ରାର ହୁକା ଚିନ୍ଦି ଯାଇଛି। ମୁଁ ରାଜେଶକୁ କହିଲି, ତୁ ଟିକେ ରହ, ମୁଁ ଡ୍ରେସ୍ ଖୋଲିବି। ସେ ଯାଇ ବସ୍ ଡ୍ରାଇଭରକୁ କହିଲା। ଡ୍ରାଇଭର କହିଲେ, ମୁଁ ଗାଡ଼ି ସାଇଡ୍ କରେନିଏ, ତମେ ଯାହା କରିବା କଥା କର। ଏହା କହି ଡ୍ରାଇଭର ଖାଇବାକୁ ପଳେଇଲେ। ବସ୍ ଭିତରେ ଆମେ ଦୁଇ ଜଣ ଥିଲୁ। ମୁଁ ଡ୍ରେସ୍ ଖୋଲିଲି, ବ୍ରାକୁ ଖୋଲି ବ୍ୟାଗରେ ପୂରେଇଲି। ସେହି ସମୟରେ ସେ ମୋ ପଛପଟୁ ଆସି ମାଡ଼ି ବସିଲା। ମୁଁ କହିଲି, ଛାଡ଼େ। ସେ କହିଲା, ଏ ସୁଯୋଗ ଆଉ ଆସିବନି। ତୁ କହୁଥିଲୁ ବା ତୁ କଣ୍ଟ୍ରୋଲ କରିପାରୁନୁ। ଏହା କହି ସେ ମୋ ଦୁଇଟା ଦୁଧକୁ ଚିପିଲା ଆଉ ଶେଷ ସିଟ୍ରେ ପକାଇ ମୋର 28 ସାଇଜ୍ ଦୁଧ ଦୁଇଟାକୁ ମନ୍ଥନ କରୁଥାଏ ଆଉ ଦୁଧର ଭୁଣ୍ଡିକୁ ଚୁଚୁମୁଥାଏ। ତାପରେ ସେ ମୋ ବିଅରେ ଆଙ୍ଗୁଠି ପୂରେଇ ସଳା ସଳା କରୁଥାଏ। ତାପରେ ଉଭୟ ସେ ତାର ବନ୍ଦାକୁ ଆଣି ମୋ ବିଆରେ ମଦିଦେଲା। ମୁଁ ଜୋରରେ ଚିତ୍କାର କଲି। ସେ ମୋ ପତିକୁ ବୁଝିଦେଲା। କହିଲା, କଣ୍ଟ୍ରୋଲ କରିପାରୁନଥିଲୁ ବା, ଏବେ ହଉଛି କି? ମୁଁ ଚୁପ୍ ରହିଲି। ସେ ମୋର ଦୁଧକୁ ଦଳି ଦଳି ପୁରା ସଫ୍ଟ କରିଦେଲା ଆଉ ବିଆ ବନ୍ଧା ପୁରାଇ ତାଳ ଉପରେ କଲା, ବଢ଼େଇବାରେ ଲାଗିଲା। ମୁଁ ଆହାହା କରୁଥାଏ, ହେଲେ ମୋତେ ବହୁତ ମଜା ଲାଗୁଥାଏ, କାହିଁକିନା ମୋ ବିଆ ଭିତରଟା ସଳସଳ ହଉଥିଲା। ଶେଷରେ ତାର ବନ୍ଧାରୁ ବୀଜ ବାହାରିଗଲା। ସେ ମୋ ବିଆ ଭିତରେ ଛାଡ଼ିଦେଲା ଆଉ ମୋ ଛାତି ଉପରେ ଶୋଇପଡ଼ିଲା। ମୁଁ ତାକୁ କହିଲି ଯିବାକୁ। ସେ କହିଲା, ହଁ, ଏବେ ଶାନ୍ତି ତ? ମୁଁ କହିଲି, ହଁ। ତାପରେ ଆମେ ଡ୍ରେସ୍ ପିନ୍ଧି ବୁଲିବାକୁ ଗଲୁ। ବୁଲିଲା ବେଳେ ମୋର ଦୁଧ ଦୁଇଟା ବହୁତ ହାଲକା ଲାଗୁଥାଏ।